ବ୍ୟାସନଗର ବିଜେପି ପକ୍ଷରୁ ମୁଣ୍ଡମାଳ ଗାଁରେ ସବୁଜ ସୁନ୍ଦର କୁରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କଲେ ବିଧାୟକ ଆକାଶ ଦାସ ନାୟକ। ବରିଷ୍ଠ ବିଜେପି ନେତା ପ୍ରସନ୍ନ ସାମଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ଦାସ ନାୟକ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକଙ୍କୁ ଗଛ ବାଣ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଦଳୀୟ କାର୍ଯ୍ୟକର୍ତ୍ତା ଓ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ବାହାରି ଗଛ ଲଗାଇବାର ଆବଶ୍ୟକତା ଉପରେ ସଚେତନ କରାଇଥିଲେ। ଏଠାରେ ସୂଚନାଯୋଗ୍ୟ ପରିବେଶର ସୁରକ୍ଷା ପାଇଁ ଆକାଶ ଦାସ ନାୟକ ଲଗାତାର ଭାବରେ ନିର୍ବାଚନ ମଣ୍ଡଳୀ ସାରା ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାଙ୍କର ଏହି ସାଧୁ ଉଦ୍ୟମକୁ ଦଳମତ ନିର୍ବିଶେଷରେ ସମସ୍ତେ ପସନ୍ଦ କରୁଥିବା ବେଳେ ସମର୍ଥନର ହାତ ମଧ୍ୟ ବଢ଼ିଛନ୍ତି। ବ୍ୟାସନଗରରୁ ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।